ଆଜି ଆମେ ଜାଣିବାକୁ ଯାଉଛୁ ଭାରତର ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥାନ ରାମନାଥ ସ୍ୱାମୀ ଟେମ୍ପଲ ବିଷୟରେ। ରାମେଶ୍ୱରମ ତାମିଲନାଡୁରେ ଅବସ୍ଥିତ ଏବଂ ଏହା ଚାରିଧାମ ତୀର୍ଥ ମଧ୍ୟରୁ ଗୋଟିଏ। ଏହି ପବିତ୍ର ମନ୍ଦିର ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଭାବେ ପରିଚିତ। ପୁରାଣ କଥା ଅନୁସାରେ, ଲଙ୍କାର ରାବଣଙ୍କୁ ବଧ କରିବା ପରେ ଭଗବାନ ଶ୍ରୀରାମ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କ ପୂଜା କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ହନୁମାନଙ୍କୁ କୈଳାସ ପର୍ବତରୁ ଶିବଲିଙ୍ଗ ଆଣିବାକୁ ପଠାଇଥିଲେ। କିନ୍ତୁ ହନୁମାନ ବିଳମ୍ବ ହେବାରୁ ମାତା ସୀତା ବାଲୁକାରେ ଗଢ଼ିଥିବା ଶିବଲିଙ୍ଗକୁ ଶ୍ରୀରାମ ପୂଜା କଲେ। ଏହି ଲିଙ୍ଗକୁ ରାମଲିଙ୍ଗ ବୋଲି କୁହାଯାଏ। ପରେ ହନୁମାନ କୈଳାସରୁ ଆଣିଥିବା ଲିଙ୍ଗକୁ ବିଶ୍ୱଲିଙ୍ଗ ବୋଲି ଡାକାଯାଏ। ଶ୍ରୀରାମଙ୍କ ଆଦେଶ ଅନୁସାରେ ପ୍ରଥମେ ବିଶ୍ୱଲିଙ୍ଗଙ୍କ ପୂଜା କରାଯାଏ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ରାମେଶ୍ୱରମ ମନ୍ଦିରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ମନ୍ଦିର କୋରିଡୋର, ଯେଉଁଠାରେ ହଜାର ହଜାର ସୁନ୍ଦର ପଥର ସ୍ତମ୍ଭ ରହିଛି। ଏହି କୋରିଡୋରରେ ଚାଲିବା ସମୟରେ ମନ ଶାନ୍ତି ଓ ଭକ୍ତିରେ ଭରିଯାଏ। ମନ୍ଦିର ନିକଟରେ ଅବସ୍ଥିତ ଅଗ୍ନିତୀର୍ଥ ସମୁଦ୍ରରେ ସ୍ନାନ କରିବାକୁ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ମନ୍ଦିର ଭିତରେ 26ଟି ପବିତ୍ର କୂପ ମଧ୍ୟରେ ସ୍ନାନ କରିଲେ ପାପ ନାଶ ହୁଏ ବୋଲି ଭକ୍ତମାନେ ମନେ କରନ୍ତି। ରାମେଶ୍ୱରମ ରାମ ସେତୁ ସହିତ ମଧ୍ୟ ଗଭୀର ଭାବେ ଜଡ଼ିତ। ଏହି ସେତୁ ମାଧ୍ୟମରେ ଶ୍ରୀରାମ ଲଙ୍କାକୁ ଯାଇଥିବା ବୋଲି ଶାସ୍ତ୍ରରେ ଉଲ୍ଲେଖ ମିଳେ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଏହି ପବିତ୍ର ଧାମକୁ ଆସି ଭଗବାନ ଶିବଙ୍କ ଆଶୀର୍ବାଦ ନେଇଥାନ୍ତି। ରାମେଶ୍ୱରମ କେବଳ ଏକ ମନ୍ଦିର ନୁହେଁ, ଏହା ଆସ୍ଥା, ଭକ୍ତି ଓ ମୋକ୍ଷର ପଥ। ଓଁ ନମଃ ଶିବାୟ।